ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆନ୍ତର୍ଜାତିକ ବଜାରରେ ହ୍ରାସ ପାଇବ ତେଲ ଦର, ଯାହାକି ଭାରତକୁ ମିଳିବ ଫାଇଦା। କାରଣ ବିଶ୍ୱରେ କରୋନା ସଂକ୍ରମଣ ଥମିନଥିବା ସତ୍ତ୍ୱେ କେତେକ ରାଷ୍ଟ୍ର ଲକଡାଉନ୍ କଟକଣା ଘୋଷଣା କରିଛନ୍ତି। ଏହା ଯୋଗୁଁ ତୈଳ ଦର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ୍ ରପ୍ତାନିକାରୀ ରାଷ୍ଟ୍ର ସଂଗଠନ ଅଶୋଧିତ ତେଲ ଉତ୍ପାଦନ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଆନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇବ ଏବଂ ଭାରତକୁ ଫାଇଦା ମିଳିବ ବୋଲି ଆଶା କରାଯାଉଛି। ମିଳୁଥିବା ଖବର ମୁତାବକ ନିକଟରେ ଉପେକ ରାଷ୍ଟ୍ରଗୁଡ଼ିକ ଏକ ବୈଠକ ବସିଥିଲା। ବିଶ୍ୱବ୍ୟାପୀ ତୈଳ ଚାହିଦା ବଢ଼ିଥିବାରୁ ଉତ୍ପାଦନ ତୁରନ୍ତ ବୃଦ୍ଧି ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଏହାପରେ ସେମାନେ ଏକ ରାଜିନାମାରେ ଉପନୀତ ହୋଇଛନ୍ତି ଯେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେଲେ ରପ୍ତାନିକାରୀ ରାଷ୍ଟ୍ରଗୁଡ଼ିକ ଉତ୍ପାଦନ ବଢ଼ାଇବେ। କିନ୍ତୁ ଏହାର ପ୍ରଭାବ ବଜାର ଉପରେ ତୁରନ୍ତ ପଡ଼ିବା ଆଶା କମ୍ ବୋଲି କୁହାଯାଇଛି। କାରଣ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର 3% ହ୍ରାସ ପାଇ ବ୍ୟାରେଲ୍ ପିଛା $63 ହ୍ରାସ ପାଇଛି। ସେହିପରି ଆମେରିକାର ତେଲ ଦର ପ୍ରାୟ 4% ଖସି ବ୍ୟାରେଲ୍ ପିଛା $71 ହୋଇଛି। ସୂତ୍ର ମୁତାବକ ପୂର୍ବରୁ ଉତ୍ପାଦନ ପ୍ରସଙ୍ଗରେ ଉପେକ ରାଷ୍ଟ୍ର ମଧ୍ୟରେ ସମ୍ଭାବ୍ୟ ଚୁକ୍ତିକୁ ନେଇ ସାଉଦି ଆରବ ୟୁଏଇ ମଧ୍ୟରେ ମତାନ୍ତର ଉପୁଜିଥିଲା, ଫଳରେ ଏହା ବିଳମ୍ବିତ ହେଉଛି। କିନ୍ତୁ ସେମାନେ ଖୁବ୍ ଶୀଘ୍ର ଏକ ଉପଯୁକ୍ତ ସିଦ୍ଧାନ୍ତରେ ଉପନୀତ ହେବେ ବୋଲି ଆଶା କରାଯାଉଛି। ଉପେକ ରାଷ୍ଟ୍ରଗୁଡ଼ିକର ଉତ୍ପାଦନ ଜୁନ୍ରେ ଦିନକୁ ଏହି ସଂଖ୍ୟକ ବ୍ୟାରେଲ୍ ଯେଉଁଟା ରହିଛି 5,90,000 ବୃଦ୍ଧି ସାରିଛି। ଏହାଦ୍ୱାରା 26.6 ଯେଉଁଟି କହିପାରିବା 0.3 ନିୟୁତ ବିପିଡ଼ି ରହିଛି। ଜୁଲାଇରେ ଏହା ପୁଣି ବୃଦ୍ଧି ପାଇଥିବା କୁହାଯାଇଛି। ଅଗଷ୍ଟରେ ମଧ୍ୟ ସମାନ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ବିଶ୍ୱର ଯଦି କୋଭିଡ୍ର ଡେଲ୍ଟା ଭ୍ୟାରିଏଣ୍ଟ ମାମଲା ବଢ଼େ ଏବଂ ସଂକ୍ରମଣକୁ ଏହା ବୃଦ୍ଧି କରେ, ତେବେ ତୈଳ ବଜାରରେ ଏହାର ଚାପ ବଢ଼ାଇବ। ଏହାଦ୍ୱାରା ଆଗାମୀ ମାସଗୁଡ଼ିକରେ ବର୍ତ୍ତମାନ ସ୍ତରଠାରୁ ଦର ହ୍ରାସ ପାଇପାରେ। ଖୁବ୍ ଶୀଘ୍ର ଯେଉଁଟା ରହିଛି ତେଲ ଦର ବ୍ୟାରେଲ୍ ପିଛା $70 ଖସିପାରେ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରଟାର ଊର୍ଦ୍ଧ୍ୱମୁଖୀ ହେବା ଫଳରେ କିଛି ଦିନ ହେବ ଘରୋଇ ବଜାରରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟି ଆସୁଛି। ଦେଶର ଲିଟର ପିଛା ପେଟ୍ରୋଲ ଦର 100 ପାର କରିସାରିଛି। ମହାମାରୀରେ ମଧ୍ୟ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ବେଳେ ଉଚ୍ଚ ତୈଳ ଦର ବୋଝ ଉପରେ ନଳିତା ବିଡ଼ା ପାଲଟିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ତୈଳ ଦର ଯେଉଁଟା ଆଶା କରାଯାଉଛି କମିବ ବୋଲି, ଯାହା କର ନିଶ୍ଚିତ ଭାବରେ କମିଲେ ତ ସମସ୍ତଙ୍କ ପାଇଁ ଭଲ। କାରଣ ବର୍ତ୍ତମାନ ଲୋକଙ୍କ ମୁଣ୍ଡ ଉପରେ ନଳିତା ବିଡ଼ା ଆମେ କହିପାରିବା 100 ପେଟ୍ରୋଲ ଦର ପାର ହୋଇସାରିଛି, ଯାହା ଲୋକଙ୍କ ଉପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? କେତେ ଟଙ୍କା ତେଲ ଦର କମିଲେ ଗୋଟେ ମିଡ଼ିଲ କାଷ୍ଟ ଲୋକ ଆମେ କହିପାରିବା ମଧ୍ୟବିତ୍ତ ପରିବାର ଜଣେ ଠିକ୍ ଠାକ୍ରେ ଚଳିପାରିବ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।